ଡାଇନାସୋରର ରଙ୍ଗ କିପରି? ମଣିଷ ଜୀବନରେ କେଉଁ ଅଙ୍ଗ ଛୋଟ କିମ୍ବା ବଡ଼ ହୁଏ ନାହିଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ହୋଇଥାଏ? ଆପଣମାନେ ଜାଣିଛନ୍ତି କି ଫ୍ରାନ୍ସରେ ଗୋଟିଏ ଘୁଷୁରୀକୁ ଫାଶୀ ଦିଆଯାଇଥିଲା? ଏମିତି ରହସ୍ୟମୟୀ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 10, 1 ପାଉଣ୍ଡ ମହୁ ସଂଗ୍ରହ କରିବା ପାଇଁ ମହୁମାଛିକୁ ପ୍ରାୟ 2 ନିୟୁତ ଫୁଲରୁ ମହୁ ସଂଗ୍ରହ କରିବାକୁ ପଡ଼ିଥାଏ। ନମ୍ବର 9, ମାନବ ଜଙ୍ଘର ଅସ୍ଥି, ମାନେ ଆପଣମାନଙ୍କ ଜଙ୍ଘର ଅସ୍ଥି, କଂକ୍ରିଟ ଠାରୁ ଅଧିକ ଶକ୍ତିଶାଳୀ। ନମ୍ବର 8, ହାତୀ ହେଉଛି ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ, ଯିଏକି କୌଣସି ମତେ ଡେଇଁ ଡେଇଁ ଯାଇପାରିବ ନାହିଁ। ନମ୍ବର 7, ପୃଥିବୀରେ କୌଣସି ପ୍ରକାରର ନୀଳ ରଙ୍ଗର ଫଳ ନାହିଁ। ନୀଳବେରୀ ମଧ୍ୟ ବାଇଗଣୀ ରଙ୍ଗର ହୋଇଥାଏ। ନମ୍ବର 6, ମାନବ ସମାଜର ବ୍ୟବହାରରେ ମହୁ ହେଉଛି ଏକମାତ୍ର ପଦାର୍ଥ, ଯାହାକି ନଷ୍ଟ ହୁଏ ନାହିଁ। ଏହା ଶହ ଶହ ବର୍ଷ ଧରି ମଧ୍ୟ ସୁରକ୍ଷିତ ହୋଇ ରହିଥାଏ। ନମ୍ବର 5, ମଣିଷ ଜୀବନରେ ଆଖି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ହୋଇ ରହିଥାଏ। ଏହା ଛୋଟ କିମ୍ବା ବଡ଼ ହୋଇନଥାଏ। ନମ୍ବର 4, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି କି ଡାଇନୋସରର ରଙ୍ଗ କିପରି ଥିଲା। ନମ୍ବର 3, ପୃଥିବୀର 40% ସ୍ଥଳଭାଗରେ କେବଳ ଛଅଟି ଦେଶ ଅଛି। ନମ୍ବର 2, 1386 ମସିହାରେ ଫ୍ରାନ୍ସରେ ଗୋଟିଏ ଘୁଷୁରୀକୁ ଫାଶୀ ଦିଆଯାଇଥିଲା, କାରଣ ଏଇଥିପାଇଁ ଯେ ଘୁଷୁରୀଟି ଗୋଟିଏ ଛୋଟ ପିଲାକୁ ମାରିଦେଇଥିବାରୁ ତାକୁ ଫାଶୀ ଦିଆଯାଇଥିଲା। ନମ୍ବର 1, ଓଟ ପକ୍ଷୀର ଆଖି ତାର ମସ୍ତିଷ୍କ ଠାରୁ ଅଧିକ ବଡ଼ ହୋଇଥାଏ।